ଅଛି ରାକ୍ଷୀ ପୂର୍ଣ୍ଣିମା ବି ଅଛି। ହେଲେ ତୋ ଭାଇ ହାତରେ ବନ୍ଧା ହଉଥିବା ରାକ୍ଷୀଟା ବନ୍ଧା ହବା ପାଇଁ ସେ ହାତଟା ନାଇଁ ଭାଇ, ତୁ ସେମିତି କହନି। ସେଥିପାଇଁ ତୁ ତାର ରାକ୍ଷୀ ବାନ୍ଧିବାକୁ ମନା କରୁଥିଲୁ ନା। ହେଲେ ଏସବୁ ହେଲା କେମିତି ଲୋ ଭାଇ? କେମିତି ହେଲା ସବୁ? ଶୁଣ, ଯାଅ ଏଠୁ। ସେ କଥାରେ ତମ ଭାଇକି ନ ପଚାରି ତମ ସାନ ଭାଇକି ପଚାରିବ। ଯାଅ, ସେ ଠିକ ବୁଝେଇ ଦେବେ। ତୁଳସୀ, ଆରେ ସେ ପିଲାଟାକୁ ଏମିତି କଣ କହୁଛ? ସେ ପରା ରାକ୍ଷୀ ବାନ୍ଧିବାକୁ ଆସିଛି। ଏପରି ରାକ୍ଷୀ ବାନ୍ଧିବୁ ପରା? ଆରେ ଆସୁନ। ଆରେ କଣ ଭାବୁଛୁ? ତୋ ଭାଇର ଡାହାଣ ହାତଟା ସିନା କଟି ଯାଇଛି, ବାଁ ହାତଟା ପରା ଅଛି। ଆରେ ଆସୁନ। ଆସିଛୁ କିଛି ନ ଖାଇକି ଖାଲି ମୋର ଏମିତି ଚାଲିଛି। ଏ ତୁଳସୀ, ତମେ ଛିଡ଼ା ହେଇଛ କଣ? ଏତେ ଦିନ ପରେ ପିଲାଟା ଆସିଛି, ତାକୁ କଣ ଗୋଟେ ଖାଇବାକୁ ଦିଅ। ଏପରି ତମ ଭାଇ କହୁଛନ୍ତି ପରା, ଆସ ଖାଇବ। ମୁଁ କେତେ କଣ ରୋଷେଇ କରିଛି। ଭାତ, ଡାଲି, କ୍ଷୀରି, ପୁରୀ, କେତେ କଣ ରୋଷେଇ କରିଛି। କଣ ଆମେ ଗଛ ମୂଳେ ରହୁଛୁ ବୋଲି ଆମ ପାଖରୁ ଖାଇବନି? ଖାଇବି ଲୋ ଭାଉଜ। ଭାଇ, ଆଜି ଆମେ ଭାଉଜଙ୍କ ସହିତ ତୋର ମୋର ସାଙ୍ଗ ହେଇକି ଖାଇବା। ଠିଆ ହେଇ ଭାବୁଛୁ କଣ କହିଲୁ? ଆସୁ ଆଲୋ। ଭାଉଜର ହାତ ରନ୍ଧା କେଉନ କେମିତି ଲାଗିଲା? ଭାରି ବଢିଆ ଲାଗିଲା ଲୋ ଭାଇ। ଭାରି ସୁଆଦିଆ ଲାଗିଲା, ଭାରି ସୁଆଦିଆ। ଏପରି ଆରେ ତୋ ଭାଇ ହାତରେ ରାକ୍ଷୀ ବାନ୍ଧିଲୁ, ପାଉଣା ନବୁ? କି ପାଉଣା ଦବୁ ଲୋ ଭାଇ? ତୁ ତ ନିଜେ ମୁଠାଏ ଖାଇବାକୁ ଲୋ ଭାଇ এই ଭାଉଜକୁ ନେଇ ଏଇ ଗଛ ମୂଳରେ ଅଛୁ। ମତେ ପୁଣି ଖାଇବା ପାଉଣା ଆଣିକି ଦବୁ କୋଉଠୁ? ଭାଇମାନଙ୍କ ପାଖରୁ ଆଣିବି। ଏ ଭାଇମାନେ,
ମୋ ଭଉଣୀ ମୋ ହାତରେ ଆଜି ଯୋଉ ରାକ୍ଷୀ ବାନ୍ଧିଛି ସେ ଖାଲି ମୋ ହାତରେ ରାକ୍ଷୀ ବାନ୍ଧିଛି, ସବୁ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଛି। ଆଜି ଯଦି ମୋ ଭଉଣୀକୁ ରାକ୍ଷୀର ପାଉନା ନ ଦିଏ କେବଳ ମୋତେ ଅପମାନ ଲାଗିବନି, ସବୁ ଭାଇମାନଙ୍କୁ ଅପମାନ ଲାଗିବ। ଦିଅନ୍ତୁ ଭାଇମାନେ, ଦିଅନ୍ତୁ। ଗଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିବା ଏ ଯାଜପୁରିଆ ବନ୍ଧୁ ତା ଭଉଣୀର ରାକ୍ଷୀର ପାଉନା ଦେବା ପାଇଁ ହାତ ପୋତି ସେ ଭିକ ମାଗୁଛି। ଦିଅନ୍ତୁ ବାବୁମାନେ, ଏ ଯାଜପୁରିଆ ବନ୍ଧୁକୁ ଗଣ୍ଡେ ଭିକ